ପଶୁପକ୍ଷୀ ଆଉ କୀଟ ପତଙ୍ଗ ହେଲା। ପଶୁ ପଶୁପକ୍ଷୀ ପଶୁପକ୍ଷୀ ସାଧାରଣତଃ କୋଉଠି ରହିଥାନ୍ତି? ଜଙ୍ଗଲରେ ରହିଥାନ୍ତି। ପଶୁ ପକ୍ଷୀ ପକ୍ଷୀ ଆମେ ଯେମିତି ଖାଉଛୁ, ଆମେ ଯେମିତି ଶ୍ୱାସକ୍ରିୟା କରୁଛୁ, ପଶୁପକ୍ଷୀମାନେ ସେମିତି ଶ୍ୱାସକ୍ରିୟା କରିଥାନ୍ତି ନା ନାହିଁ? ସେମାନେ ବି ସେଇଭଳିଆ ଖିଆପିଆ କରିଥାନ୍ତି, ଚଲାବୁଲା କରିଥାନ୍ତି, ବା ସବୁ କିଛି ସେମାନେ ଆମେ ଯେମିତି ସବୁ କିଛି କରୁଛୁ ସେମାନେ ବି ସେମିତି, ତାଙ୍କର ବି ସବୁ ଖିଆ ପିଆ, ଛୋଟରୁ ବଡ଼ ହେବା ସବୁ କିଛି ତାଙ୍କର ବି ଚାଲିଥାଏ ହେଲା। ତାହେଲେ କୁହ ନା, ପଶୁ ପକ୍ଷୀମାନଙ୍କର ତାଙ୍କର ହାତ ଗୋଡ଼ ଆଉ ଆମ ହାତ ଗୋଡ଼ ସାଙ୍ଗେ ସବୁ ସମାନ କି? ନାଇଁ। ଆମର ଗୋଡ଼ ଦୁଇଟା ହେଲା ବେଳକୁ ତାଙ୍କର ଚାରିଟା ଗୋଡ଼। ଆମର ହାତ ଅଛି କିନ୍ତୁ ତାଙ୍କର ହାତ ନାହିଁ। ତାଙ୍କର ଆଗ ଗୋଡ଼ ଦୁଇଟା ଠିକ୍ ସେଇ ହାତ ଭଳିଆ କାମ କରେ ହେଲା। ବାଘ କୋଉଠି ରୁହେ କୁହ ନା? କୋଉଠି ରୁହେ? ଗୁମ୍ଫା। ଆଉ ଶିଆଳ? ହାତୀ? ହାତୀ ବି ସେଇ ଜଙ୍ଗଲରେ ହିଁ ରୁହେ ହେଲା। ଆଉ ମାଙ୍କଡ଼? ହଁ, ଗଛ, ଏ ଗଛରୁ ସେ ଗଛ ଏମିତି ଡାଳକୁ ଡାଳ ଡିଆଁ ଡିଁ ହେଇକି ସେ ଥାଏ। ଆଉ ଗାଈ, ଛେଳି, ମେଣ୍ଢା ଏମାନେ ବି ଗୋଟେ ଗୋଟେ ପଶୁ, ସେମାନେ କୋଉଠି ରୁହନ୍ତି ତାହେଲେ? ସେମାନେ ଘରେ ରୁହନ୍ତି ହେଲା। ଆଉ ସେମାନେ ହେଉଛି ଆମର ଗୃହପାଳିତ ପଶୁ, ସେମାନଙ୍କୁ ଆମେ ଘରେ ପାଳନ କରିଥାଉ। ତେଣୁକରି ପଶୁମାନେ ଦୁଇଟା ସ୍ଥାନରେ ବାସ କରନ୍ତି, ଗୋଟେ ହେଉଛି ଜଙ୍ଗଲରେ, ଆଉ ସେମାନଙ୍କୁ କୁହାଯାଏ ହେଉଛି ପଶୁ ବୋଲି ଅରଣ୍ୟରେ ସେମାନେ ବାସ କରନ୍ତି। ଆଉ ହେଉଛି ଆଉ କିଛି ଅଛନ୍ତି ଯେଉଁମାନେ ଘରେ ବାସ କରନ୍ତି। ଯେଉଁମାନେ ଘରେ ବାସ କରନ୍ତି ସେମାନଙ୍କୁ କୁହାଯାଏ ଗୃହପାଳିତ ହେଲା, ଗୃହପାଳିତ ପଶୁ। ଏଇଟା ସାପ। ସିଏ ତାହେଲେ ସାପଟା ପଶୁ ନା ପକ୍ଷୀ ତାହେଲେ? ତାର ତ ଗୋଡ଼ ବି ନାହିଁ, ସିଏ ତାର ଡେଣା ବି ନାହିଁ, ସାପଟା ତାହେଲେ ପଶୁ ନା ପକ୍ଷୀ? ସାପ ହେଉଛି ଗୋଟେ ଏକ ସରୀସୃପ ହେଲା, ସରୀସୃପ। ହାତୀ କେମିତି ନାହାଳେ କୁହ ନା? ପେଁ କରେ ନା। ଆଉ ବାଘ? ଶୁଣିଛ ନା ତା ନା ଡାକ? ଗର୍ଜନ କରେ ସିଏ କରି। ଆଉ ଶିଆଳ? କୁକୁର ସିନା ଭୋ ଭୋ କରେ, ଶିଆଳ ଶିଆଳ ଡେଲି ପ୍ରାୟ ସନ୍ଧ୍ୟା ହେଲେ, ଏବେ ଶୀତ ଦିନରେ ନାହାଳୁଛି, କେମିତି ନାହାଳେ ସେ କୁହନା, କୁହ କୁହ। ଠିକ କହିଥିଲ, ହୋକେ ହୋ। ଆଉ ଛେଳି, ମେଣ୍ଢା?